ପାଖେଇ ଆସୁଛି ଦୁର୍ଗା ପୂଜା। ବାରିପଦା ସହର ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା, ମା ଆସିବେ। ତେବେ ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ତୁଳସୀ ଚଉରା ଦୁର୍ଗା ମଣ୍ଡପ ପାଖରେ। ଆପଣମାନଙ୍କୁ କିଛି ଝଲକ ଦେଖାଇବାର କେମିତି କ'ଣ ଚାଲିଛି ସବୁ ପ୍ରସ୍ତୁତି ପର୍ବ। ଚାଲନ୍ତୁ ଆଗକୁ, ଏଇ ଭିଡ଼ିଓରେ ଆମେମାନେ ଦେଖିବା ଆମ ତୁଳସୀ ଚଉରାରେ ଏ ବର୍ଷ ତ ମେଢ଼ କ'ଣ ହେଉଛି ଆଉ କେମିତି କ'ଣ ପ୍ରସ୍ତୁତି ପର୍ବ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖୁବ୍ ସୁନ୍ଦର ଆକର୍ଷଣୀୟ ତୋରଣଟି ଆମ ସାମ୍ନାରେ ରହିଛି, ଯେଉଁଟାକି ଏ ବର୍ଷ ଆମ ତୁଳସୀ ଚଉରା ଦୁର୍ଗା ମଣ୍ଡପରେ ହେଇଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ହେରିଟେଜ୍ ମ୍ୟୁଜିୟମ୍ ଆଣ୍ଡ ୱିଣ୍ଟର ପ୍ୟାଲେସ୍ ରୁଷିଆ, ସୁଦୂର ରୁଷିଆର ଗୋଟେ ମ୍ୟୁଜିୟମ୍ର ପ୍ରତିଛବିକୁ ଏ ବର୍ଷ ତୁଳସୀ ଚଉରାରେ ଖୁବ୍ ସୁନ୍ଦର ଭାବରେ କରାହେଇଛି, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ ପୁରା ଅବିକଳତା ପ୍ରତିଛବିକୁ ପ୍ରତିଫଳିତ କରାହେଇଛି ଏଠି ବାଉଁଶ ଦ୍ୱାରା। ଦେଖନ୍ତୁ ସମସ୍ତେ ନିଜ ହର୍ଷ ଉଲ୍ଲାସର ସହ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ତୁଳସୀ ଚଉରା ଦୁର୍ଗାପୂଜା ମେଢ଼ କେମିତି ଲାଗେ, ଆଉ ଏ ବର୍ଷ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଷ୍ଟେଜ୍ ତିଆରି କରାହେଇଛି, ମେଳା ଲାଗିବ, ମା ଆସିବେ, ପୂଜା ହେବ, ନୂଆ ଡ୍ରେସ୍ କିଣା ହେବ, ସମସ୍ତଙ୍କ ମନରେ ଏକ ଉଲ୍ଲାସ ଉଦ୍ଦୀପନା ଆଉ ଖୁସିର ଲହରୀ ଅଛି ସମସ୍ତଙ୍କ ପାଖରେ। ବର୍ତ୍ତମାନ ଆମେ ଭିତରକୁ ଆସିଯାଇଥିଲୁ, ଭିତରର ଦୃଶ୍ୟ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଥର୍ମୋକଲ୍ରେ ସବୁ ବିଭିନ୍ନ ଡିଜାଇନ୍ ସବୁ କରାହେଇଛି, ଏଠି ଖୁବ୍ ସୁନ୍ଦର ଲାଗୁଛି। ତେବେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମାଆଙ୍କର ମୃଣ୍ମୟ ମୂର୍ତ୍ତିର କାମ ବି ଚାଲିଛି, ମୂର୍ତ୍ତି କାରିଗରମାନେ ଦିନରାତି ଏକ କରି ମାଆଙ୍କ ମୂର୍ତ୍ତି ବନାଇବାରେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ସହଯୋଗରେ ଆଜି ବହୁତ ଜୋରସୋରରେ ଆମ କାମ ସବୁ ଆଗେଇ ଚାଲିଛି। ଖୁବ୍ ସୁନ୍ଦର ଲାଗୁଛି ମାଆଙ୍କର ମୂର୍ତ୍ତି, ଆଉ ଏପଟେ ସବୁ ଥର୍ମୋକଲ୍ରେ ଆପଣମାନେ ଦେଖୁଥିବେ କାରୁକାର୍ଯ୍ୟ କିପରି କରାହେଇକି ଏଠି ରଖାହେଇଛି। ଏସବୁ ଲାଗିବ ଆମ ସବୁ ଯେଉଁଠି ଲାଗିବା କଥା ଲାଗିବ ପ୍ରପର୍, ଆଉ ଖୁବ୍ ସୁନ୍ଦର ଭାବରେ ସବୁ ଜିନିଷକୁ ସଜା ହେଉଛି। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ତୁଳସୀ ଚଉରା ଦୁର୍ଗାପୂଜା କେମିତି ଲାଗେ। ସବୁ ବର୍ଷ ମଧ୍ୟ ଏ ବର୍ଷ ସୁଦୂର ରୁଷିଆର ଗୋଟେ ମ୍ୟୁଜିୟମ୍କୁ ମ୍ୟୁଜିୟମ୍ର ପ୍ରତିଛବିକୁ ପ୍ରତିଫଳିତ କରାହେଇଛି ଏଠି। ଏପଟେ ସବୁ ଜିନିଷ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖୁଥିବେ ମେଳା ବି ହେବ, ମେଲୋଡ଼ି ହେବ, ଦୋକାନ ବଜାର ଲାଗିବ, ଆଉ ଖାଇବା ଜିନିଷ ବି ଆସିବ, ଆମେ ବି ନିଶ୍ଚୟ ପହଞ୍ଚିବୁ। ଦେଖନ୍ତୁ ବାଉଁଶରେ ବାଉଁଶକୁ ବାଉଁଶ ବାନ୍ଧି କେତେ ସୁନ୍ଦର ଭାବରେ ସବୁ ଜିନିଷକୁ ସଜା ହେଇଛି। ତେବେ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆଉ ଏହା ଥିଲା ଆମର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖକୁ ଆମ ଦୁର୍ଗାପୂଜାର ପ୍ରସ୍ତୁତି ପର୍ବକୁ ନେଇକି ଆସିବାର। ତେବେ ପୂଜା ଆରମ୍ଭ ହେଲେ ଆମେ ପୁଣି ଆଉ ଥରେ ନିଶ୍ଚୟ ଆସିବୁ ସମ୍ପୂର୍ଣ୍ଣ ଭିଡ଼ିଓ ନେଇକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ୟୁଟ୍ୟୁବ୍ରେ ମଧ୍ୟ ଆମେ ଖାଣ୍ଟି ବାରିପଦିଆ ନାଁରେ ଅଛୁ। ତେବେ ଆପଣମାନେ ଫେସବୁକ୍ରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଠିକ୍ ସେମିତି ଆପଣମାନେ ୟୁଟ୍ୟୁବ୍କୁ ବି ଯାଆନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ସବୁରେ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଦୁଇ ବତିଶ ଫୋନ୍ ଆଉ ଚାଲୁନି, ଚାଲୁନି ଆଉ ସାଧାରଣ କାମ କରୁ ଚାଲୁନି ଆଉ।
ଖଣ୍ଡ ପପାଡ଼ି।